କାହାକୁ ନ କହି ପାରିଲେ ମଧ୍ୟ ମହାପ୍ରଭୁଙ୍କୁ ଅତି ଆତ୍ମୀୟତାର ସହକାର ପାଇଥିବା ଦୈତା ସେବକମାନଙ୍କର ବିଶେଷ ଗୋଟିଏ ପଣାଭୋଗଟିଏ ଲାଗିଥାଏ। ସେ ପଣାଭୋଗଟି କ'ଣ? ପଣାଭୋଗ ଲାଗିନଥାଏ, ପଣାଭୋଗଟା ବାହାରେ ଭୋଗ ହୁଏ। ଆଚ୍ଛା, ପ୍ରଭୁଙ୍କୁ ଭୋଗ ହୁଏ ଚକଟା ଭୋଗ। ଚକଟା ଭୋଗ, ପ୍ରଭୁ ତାଙ୍କ ନାଁ ଚକଟା ଭୋଗ। ଆମେ ଯେଉଁ ଯାଇ ଗୁପ୍ତସେବା କରୁ ସେଇଟା ଆମକୁ ସବୁ ଆମେ ବୁଝେଇ ଦେଉଛି। ଏବଂ ଦର୍ଶନାର୍ଥୀ ଦର୍ଶନାର୍ଥୀ ଆପଣ ଟିଭି ଦେଖୁଥିଲେ ସବୁ ଶୁଣିବେ, ଆମେ ଦୈତାପତିମାନେ ଗୋଟିଏ ବସ୍ତ୍ରରେ ପ୍ରଭୁଙ୍କୁ ପୂଜା କରୁ। ଗୋଟିଏ ବସ୍ତ୍ର, ଗୋଟିଏ ବସ୍ତ୍ର, ଗୋଟିଏ ଗାମୁଛା ପିନ୍ଧିକି ଯିବୁ, ଆଉ ଆମ ଧୀରେ କିଛି ରହିବନି, ତା ନିୟମ ହେଲା। ସମସ୍ତେ ଏକ ବସ୍ତ୍ରରେ ପ୍ରଭୁଙ୍କୁ ପୂଜା କରିବୁ। ତା ଭିତରେ ଜଗନ୍ନାଥ ବିଭିନ୍ନ ବ୍ୟଞ୍ଜନ ହୁଏ। କ'ଣ ବ୍ୟଞ୍ଜନ? ଛେନା, ରାବିଡ଼ି, ସର, କ୍ଷୀର, ବିଭିନ୍ନ ଫଳ, ଆମ୍ବ, କଦଳୀ, ପ୍ରଭୁଙ୍କୁ ପଣସ, ସପୁରୀ ପ୍ରଭୁ ଭୋଗ ହୁଏ। ମହାପ୍ରଭୁଙ୍କୁ ବିଭିନ୍ନ ମଠ ମଠାଣି ଲୋକମାନେ ଦେଇଥାନ୍ତି, ମଠାଧୀଶମାନେ କୁଇଣ୍ଟାଲ କୁଇଣ୍ଟାଲ ପ୍ରଭୁଙ୍କୁ ପୂଜା ହୁଏ। ମୁଗ, ଆମର ମୁଗ ପ୍ରଭୁ ନଡ଼ିଆ ମହାପ୍ରଭୁ ପୂଜା ହୁଏ। ସେଇ ଯେଉଁ ଭୋଗଟା ହୁଏ ତାକୁ କହନ୍ତି ଅନବସର ଭୋଗ। ସେଇଟା ସେଇଟା ବାହାରକୁ ବାହାରେନି, ଆମର ଆମେ ସେଠି ପ୍ରସାଦ ପାଇବୁ। ଯେତେ ପ୍ରସାଦ ବଞ୍ଚୁ ବଳିବ ତା ଭିତରେ ରଖା ହେଇଯିବ, ନଷ୍ଟ ହେବ, ବାହାରକୁ ଟୋପେ ବାହାରିବନି। ସେଇ 15 ଦିନଟା ଆମର ଏଇ ପଦ୍ଧତି ଚାଲେ। ପଣା ଭୋଗ ଯେଉଁଟା କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି କହୁଛନ୍ତି, 3 ଜଣ କେତେବେଳେ ଅଭିନ୍ନ ହେଇନାହାନ୍ତି, ସବୁବେଳେ ଏକାଠି ଅଛନ୍ତି। ଏଇ କହିବ ଶକ୍ତି ମର୍ତ୍ତେ ନା ମରିରେ ମାନବୀୟ ନିରା ପ୍ରଭୁ ଯୋଗ କରନ୍ତି। ସେ 2 ଜଣ ଭଗବାନଙ୍କୁ ପଚାରିଲେ, ଶିବ ବ୍ରହ୍ମା, ଯେ ପ୍ରଭୁ ଆମେ ତ କ୍ଷେତ୍ର ଅଭିନ୍ନ ଆପଣ ଯଦି ପଳେଇବେ ନା, ଦେଖ ଏଇ 15 ଦିନଟା ମୋ ଭାଇମାନଙ୍କ ସାଙ୍ଗେ ମୋ କୁଟୁମ୍ବ ସାଙ୍ଗେ ମୁଁ ଗୁପ୍ତ ସେବାରେ ରହିବି, ନା ତ ଆପଣଙ୍କୁ ଆମେ ଦର୍ଶନ କେମିତି କରିବୁ? ନା ଶୁଣ, ମୋର ଗୋଟେ ପଣା ଭୋଗ ସେଠି ହେବ ରାତିରେ, ସେଇଥିରେ ମୋର ଯେଉଁ ପୂଜା ହେବ, ଯେଉଁ ପୂଜା ଜଗନ୍ନାଥ ପୂଜା ଆମେ ଲାଗିବ ଆମର, ସେଥିରେ ମୋର ଫଟୋ ଚିତ୍ର ଆସିବ। ଦେଖନ୍ତୁ ତେବେ ମାନେ ବାହାରେ ରହିକିରି ଆପଣ ଦେଖିବେ ଦକ୍ଷିଣ ଦ୍ୱାରେ ଯେଉଁ ଗୋଟେ ଆମେ ଦୈତ ପ୍ରବେଶ କରୁଛୁ ମୁକ୍ତିମୂଳ ଭାଗକୁ, ଗୋଟେ ଗୋଟେ ବ୍ରହ୍ମା, ଗୋଟେ ଗୋଟେ ଶିବ ହାତ ଯୋଡ଼ି ଠିଆ ହେଇଛନ୍ତି, କରପତ୍ର ମୁଦ୍ରା ଠିଆ ହେଇଛନ୍ତି। କାହିଁକି ଖାଇଛନ୍ତି? ସେ ସେଇଠି ତାକୁ ଦର୍ଶନ କରୁଛନ୍ତି ପଣାଭୋଗକୁ, ସେଇ ପଣାଭୋଗକୁ ସେ ଦର୍ଶନ କରୁଛନ୍ତି। ତା ଭିତରେ ଭଗବାନଙ୍କ ଫଟୋ ପଡ଼ୁଛି, ଭଗବାନ ଦେଖିପାରୁନାହାନ୍ତି, ପୂଜା ହେଉଛି, ପଣ୍ଡା ପୂଜା କରୁଛନ୍ତି, ତାପରେ ଯେଉଁ ପଡ଼ୁଛି ତାଙ୍କ ଛବିଟା ଫଟୋଟା, ସେଇ ଯେଉଁ ପଣାଭୋଗ ତାକୁ ହିଁ କହନ୍ତି। ସବୁ ଠାକୁର ଦେବତା ମାନେ ସେଇଠି ବ୍ରହ୍ମା ଆସିବ, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇଟା ଆଦି ବିଷ୍ଣୁ ପୁରା ଆଦି ବ୍ରହ୍ମ।